ପ୍ଲସ୍ ଟୁ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ଏକାଡେମୀ କ୍ଲାସେସ୍କୁ। ପିଲାମାନେ ଆଜିର କ୍ଲାସ୍ରେ ଏଜୁକେସନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟାକି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା କ୍ଷେତ୍ରକୁ ଅବଦାନ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଲେଖିବା, ତାପରେ ଲଙ୍ଗ୍ କ୍ୱେଶ୍ଚିନ୍ଟି ଆରମ୍ଭ କରିବା। ତ ଜାତିର ପିତା ଯିଏକି ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖ ଗୁଜରାଟର ପୋରବନ୍ଦର ନାମକ ଏକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। କେତେ ମସିହା? 1869 ମସିହା ଅକ୍ଟୋବର 2 ତାରିଖ ଗୁଜରାଟର ପୋରବନ୍ଦର ନାମକ ଏକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ସେ 1937 ମସିହାରେ ଏକ ଶିକ୍ଷା ପ୍ରବର୍ତ୍ତନ କରିଥିଲେ, ଯାହାର ନାମ ୱାର୍ଦ୍ଧା ଶିକ୍ଷା ଯୋଜନା ନାମରେ ନାମିତ। କେଉଁ ଶିକ୍ଷା? ୱାର୍ଦ୍ଧା ଶିକ୍ଷା ନାମରେ ନାମିତ। ଏହି ୱାର୍ଦ୍ଧା ଶିକ୍ଷାକୁ ମୌଳିକ ଶିକ୍ଷା ବା ବୁନିୟାଦୀ ଶିକ୍ଷା ମଧ୍ୟ କୁହାଯାଏ। କେଉଁ ଶିକ୍ଷା? ୱାର୍ଦ୍ଧା ଶିକ୍ଷାକୁ ମୌଳିକ ଶିକ୍ଷା ବା ବୁନିୟାଦୀ ଶିକ୍ଷା ମଧ୍ୟ କୁହାଯାଏ। ଯେଉଁ ଶିକ୍ଷା ମଣିଷର ମୌଳିକ ଆବଶ୍ୟକତାକୁ ପୂରଣ କରିଥାଏ ତାହାକୁ ମୌଳିକ ଶିକ୍ଷା କୁହାଯାଏ। ଏକ୍ଜାମ୍ପଲ୍, ଖାଦ୍ୟ, ବସ୍ତ୍ର, ବାସଗୃହ। ଆମେ ପ୍ରତ୍ୟେକ ଦିନ ଯେଉଁଟାକି ନିହାତି ଦରକାର, ଖାଦ୍ୟ, ବସ୍ତ୍ର, ବାସଗୃହ ଆମକୁ ନିହାତି ଦରକାର ନା ନାହିଁ, ତେଣୁ ଏହାକୁ ମୌଳିକ ଶିକ୍ଷା କହିପାରିବା। ନେକ୍ସଟ ଦେଖିବା, ଗାନ୍ଧୀଙ୍କ ମତରେ ଶିକ୍ଷା କହିଲେ କ'ଣ ବୁଝ? ଗାନ୍ଧୀଙ୍କ ମତରେ ଶିକ୍ଷା କହିଲେ ମୁଁ ବୁଝେ ଯେ ଗୋଟିଏ ଶିଶୁ ବା ମାନବର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଗୁଣର ସର୍ବାଙ୍ଗୀନ ବିକାଶକୁ ଶିକ୍ଷା କୁହାଯାଏ। ଗୋଟିଏ ଶିଶୁ ବା ମାନବର ଶାରୀରିକ ଅର୍ଥାତ୍ ଶରୀର, ମାନସିକ ଅର୍ଥାତ୍ ମନ, ଆଧ୍ୟାତ୍ମିକ ଅର୍ଥାତ୍ କେଉଁଟା? ଆତ୍ମାର ଗୁଣର ସର୍ବାଙ୍ଗୀନ ବିକାଶକୁ ଶିକ୍ଷା କୁହାଯାଏ। ଗୋଟିଏ ମଣିଷର ଶରୀର, ମନ ଓ ଆତ୍ମାର ଗୁଣର ସର୍ବାଙ୍ଗୀନ ବିକାଶ ହେଲେ ହିଁ ଶିକ୍ଷା କୁହାଯାଇପାରିବ। ଗୋଟିଏ ମଣିଷର ଶରୀର, ମନ ଓ ଆତ୍ମାର ସର୍ବାଙ୍ଗୀନ ବିକାଶ ହେଲେ ହିଁ ତାହାକୁ କ'ଣ କହିପାରିବା ନା ଗାନ୍ଧୀଙ୍କ ମତରେ ଏହା ଥିଲା, ତାହାକୁ ଶିକ୍ଷା କହିପାରିବା। ତ ତାଙ୍କ କେତୋଟି ମୌଳିକ ଶିକ୍ଷାର ମୁଖ୍ୟ ଉପାଦାନ ଗୁଡ଼ିକ ଦେଖିବା। ପ୍ରଥମ ଉପାଦାନ ହେଲା ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା। ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା କ'ଣ ଦେଖିବା। ଏହି ଶିକ୍ଷା ଅନୁଯାୟୀ, କେଉଁ ଶିକ୍ଷା? ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା ଅନୁଯାୟୀ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ବାଳକ ବାଳିକାମାନଙ୍କୁ ମାଗଣା ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯାଉଥିଲା। ଠିକ୍ ଅଛି। ଏହି ଶିକ୍ଷାର ପ୍ରଥମ 5 ବର୍ଷକୁ ନିମ୍ନ ବୁନିୟାଦୀ ଓ ଶେଷ 3 ବର୍ଷକୁ ଉଚ୍ଚ ବୁନିୟାଦୀ କୁହାଯାଏ। ଦେଖ, ଏହି ଶିକ୍ଷା ଅନୁଯାୟୀ 6ରୁ 14 ବର୍ଷ ଯେତେ ବି ଛାତ୍ରଛାତ୍ରୀମାନେ ରହିଅଛନ୍ତି 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ବାଳକ ବାଳିକାମାନଙ୍କୁ ମାଗଣା ଓ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯାଉଥିଲା। କାରଣ ଭାରତରେ ବହୁ ଗୁଡ଼ିଏ ଗରିବ ଛାତ୍ରଛାତ୍ରୀମାନେ ଅଛନ୍ତି, ତ ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଟଙ୍କା ଦରକାର। ସେହି ଟଙ୍କା ତ ପରିବାରର ଲୋକମାନେ ଦେଇପାରୁନଥିଲେ, ତେଣୁ ଗାନ୍ଧୀଜୀ ତାଙ୍କର ଶିକ୍ଷାର ଗୋଟେ ଉପାଦାନ ଯେଉଁଟାକି ସେ ରଖିଥିଲେ, ମୁଖ୍ୟ ଲକ୍ଷ୍ୟ ବା ତାଙ୍କର ମୌଳିକ ଶିକ୍ଷାର ମୁଖ୍ୟ ଉପାଦାନ ହେଲା ବାଧ୍ୟତାମୂଳକ ଶିକ୍ଷା। ବାଧ୍ୟତାମୂଳକ ଶିକ୍ଷା ଗ୍ରହଣ କରିବା ଯୋଗୁଁ ସମସ୍ତ ଛାତ୍ରଛାତ୍ରୀ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ, ତେଣୁ ଏହି ଶିକ୍ଷା କରାଯାଇଥିଲା। ଏହି ଶିକ୍ଷାର ପ୍ରଥମ 5 ବର୍ଷକୁ ନିମ୍ନ ବୁନିୟାଦୀ ଓ ଶେଷ 3 ବର୍ଷକୁ ଉଚ୍ଚ ବୁନିୟାଦୀ କୁହାଯାଏ। ଦେଖ, ଠିକ୍ ଅଛି। ତ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେଖିବା। ନେକ୍ସଟ ପଏଣ୍ଟ, ମାତୃଭାଷା ମାଧ୍ୟମରେ ଶିକ୍ଷା କ'ଣ? ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ କଲେ ଅଧିକ ଶ୍ରେୟସ୍କର ହୋଇଥାଏ, ଅଧିକ ଦିନ ପର୍ଯ୍ୟନ୍ତ ମନେ ରହିଥାଏ। ତେଣୁ ଏହି ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଯାଉଥିଲା। ଯଦି ଗୋଟିଏ ଛୁଆକୁ ନିଜର ମାତୃଭାଷା ମାଧ୍ୟମରେ ଶିକ୍ଷା ଦେଲେ ସେହି ଶିକ୍ଷା ଦୀର୍ଘସ୍ଥାୟୀ ହୋଇଥାଏ, ତେଣୁ ଏହି ଶିକ୍ଷା ଦିଆଯାଇଥିଲା। ମାତୃଭାଷା ମାଧ୍ୟମରେ ଉପରେ ଗାନ୍ଧୀଜୀ ଅଧିକ ଗୁରୁତ୍ୱ ଦେଉଥିଲେ। ତାଙ୍କର ମତରେ ମାତୃଭାଷା ମାଧ୍ୟମରେ ଶିକ୍ଷା
ଗ୍ରହଣ କଲେ ନିର୍ଭୟରେ ଶିକ୍ଷା ଗ୍ରହଣ କରିବେ। ଶିଶୁମାନେ ଯଦି ନିଜର ମାତୃଭାଷା ଅନୁସାରେ ଶିକ୍ଷା ଗ୍ରହଣ କରିବେ ତାହେଲେ ନିର୍ଭୟରେ ସେମାନେ ଭୟ କରିକି ନାହିଁ ନିର୍ଭୟରେ ଶିକ୍ଷାକୁ ଗ୍ରହଣ କରିବେ ଏବଂ ସେମାନେ ତାଙ୍କର ଦୋଷ ଦୁର୍ବଳତାକୁ ମଧ୍ୟ ଅତି ସହଜରେ ଅନ୍ୟଙ୍କ ପାଖରେ ପ୍ରକାଶ କରିପାରିବେ। ଠିକ୍ ଅଛି। ନେକ୍ସଟ ଦେଖିବା କୁଟୀର ଶିଳ୍ପ ଭିତ୍ତିକ ଶିକ୍ଷା। ଗାନ୍ଧିଜୀ କୁଟୀର ଶିଳ୍ପ ଓ ଧନ୍ଦାକୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ହସ୍ତଶିଳ୍ପ ଶିକ୍ଷାଦାନ ଏକମାତ୍ର ପଥ ଯାହା ହସ୍ତ, ପଦ, ଚକ୍ଷୁ, କର୍ଣ୍ଣ ପ୍ରଭୃତି ଇନ୍ଦ୍ରିୟମାନଙ୍କର ବ୍ୟବହାରରେ ମାନସିକ ବା ବୌଦ୍ଧିକ ଜ୍ଞାନର ବିକାଶ ଘଟେ। ଏହି କୁଟୀର ଶିଳ୍ପ ଶିକ୍ଷା ଦ୍ୱାରା ଗୋଟିଏ ଛାତ୍ର ବା ଗୋଟିଏ ବ୍ୟକ୍ତି ନିଜର ମୌଳିକ ଅଧିକାରକୁ ପୂରଣ କରିପାରିବ, ନିଜର ମୌଳିକ ଆବଶ୍ୟକତାକୁ ପୂରଣ କରିପାରିବ। କେଉଁ ଶିକ୍ଷା ଦ୍ୱାରା? ଏହି କୁଟୀର ଶିଳ୍ପ ଶିକ୍ଷା ଦ୍ୱାରା ହିଁ ତା'ର ମୌଳିକ ଆବଶ୍ୟକତାକୁ ପୂରଣ କରିପାରିବ। କେମିତି ନା ଶିଳ୍ପ ଶିକ୍ଷା ଏକମାତ୍ର ପଦ ଯାହାକି ଦେଖ ହସ୍ତ, ପଦ, ଚକ୍ଷୁ, କର୍ଣ୍ଣ ପ୍ରଭୃତି ଇନ୍ଦ୍ରିୟ ସବୁ ଇନ୍ଦ୍ରିୟମାନଙ୍କର ବ୍ୟବହାରରେ କ'ଣ ହେବ? ମାନସିକ ବା ବୌଦ୍ଧିକ ଜ୍ଞାନର ବିକାଶ ଘଟିବ। ମାନସିକ ଅର୍ଥାତ୍ ମନ ଓ ବୌଦ୍ଧିକ ଜ୍ଞାନ ଅର୍ଥାତ୍ ବୁଦ୍ଧିର ଜ୍ଞାନ କିପରି ବୃଦ୍ଧି ହେବ? ପ୍ରଭୃତି ଇନ୍ଦ୍ରିୟ ସବୁ ଇନ୍ଦ୍ରିୟର ବ୍ୟବହାର ହେଲେ ତ ବୁଦ୍ଧି ଓ ମନର ବିକାଶ ହେବ। ତେଣୁ ଏହି କୁଟୀର ଶିଳ୍ପ ଶିକ୍ଷା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା ଆତ୍ମସଂଯମ ଓ ଆତ୍ମନିଷ୍ଠ କ'ଣ? ଆତ୍ମସଂଯମ କହିଲେ କ'ଣ ଦେଖ, ଆଉ ଆତ୍ମନିଷ୍ଠ କ'ଣ? ଆତ୍ମସଂଯମ କହିଲେ ଅନ୍ୟଙ୍କ ଉପରେ ଡିପେଣ୍ଡ ନ କରିବା, ନିର୍ଭର ନ କରିବାକୁ ଆତ୍ମସଂଯମ କୁହାଯାଏ। ବୁଝିଲ? ତ ଆତ୍ମନିଷ୍ଠ କ'ଣ? ଆତ୍ମନିଷ୍ଠ ଅର୍ଥାତ୍ ନିଜକୁ ନିଜେ ଆୟତ୍ତ କରିବା, ନିଜକୁ କଣ୍ଟ୍ରୋଲ କରିପାରିବା, ତାହାକୁ ଆତ୍ମନିଷ୍ଠ କୁହାଯାଏ। ତ ଆମେ ଜାଣିଲେ ଆତ୍ମନିଷ୍ଠ କ'ଣ ଓ ଆତ୍ମସଂଯମ ତ ଜାଣିଲେ। କେମିତି ହୋଇପାରିବ? ଆତ୍ମସଂଯମ କେମିତି ଆସିବ? ଆତ୍ମନିଷ୍ଠ କେମିତି ହେବ? ତାହା କେମିତି ହେବ? ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀମାନେ ସକାଳେ ସକାଳେ ଓ ସନ୍ଧ୍ୟାରେ ପ୍ରାର୍ଥନା କରିବା ଦ୍ୱାରା କ'ଣ ହେବ? ଆତ୍ମସଂଯମ ବୃଦ୍ଧି ହେବ। ଠିକ୍ ଅଛି। ଆତ୍ମସଂଯମ କେମିତି ବୃଦ୍ଧି ହେବ? ନା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓ ସକାଳେ ଓ ସନ୍ଧ୍ୟାରେ ଆତ୍ମସଂଯମ କିପରି? ପ୍ରାର୍ଥନା କରିବା ଦ୍ୱାରା ଆତ୍ମସଂଯମ ବୃଦ୍ଧି ହୁଏ। ଓ ଆତ୍ମନିଷ୍ଠ କେମିତି ବୃଦ୍ଧି ହେବ? ନା ଶୃଙ୍ଖଳିତ ଜୀବନଯାପନ ପ୍ରଣାଳୀ ଦ୍ୱାରା ନିଜର କ'ଣ ହେବ? ଆତ୍ମନିଷ୍ଠ ବୃଦ୍ଧି ହେବ। ନିଜକୁ ଆୟତ୍ତ କରିପାରିବା। ଚରିତ୍ର ଗଠନ କଥାରେ ଅଛି ନା, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଚରିତ୍ର ଗଠନ ଏକ ଏମିତି ଜିନିଷ ଯେଉଁଟାକି ନଥିଲେ ସବୁ ଅସାର ହୋଇଯାଏ ପିଲାମାନେ। ଗାନ୍ଧିଜୀଙ୍କ ମତରେ ଚରିତ୍ର ଗଠନ ମୌଳିକ ଶିକ୍ଷାର ପ୍ରଧାନ ଲକ୍ଷ୍ୟ। ଗାନ୍ଧିଜୀଙ୍କ ମତରେ ଯଦି ଗୋଟିଏ ମଣିଷର ତା'ର ଚରିତ୍ରଟି ନିର୍ମଳ ନଥିଲେ ସେ ଭଗବାନଙ୍କ ପାଖରେ ପହଞ୍ଚିପାରେ ନାହିଁ। ଏହା ଗାନ୍ଧିଜୀଙ୍କ ମତ। ମା' ବାପା ଓ ଗୁରୁଜନ, ସାନ ବଡ଼ ଭାଇ ଭଉଣୀ, ଦେଖ ମା' ବାପାମାନଙ୍କ ପ୍ରତି ଚରିତ୍ର ଗଠନ ଦ୍ୱାରା ସ୍ନେହର ପାତ୍ର, ଗୁରୁଜନମାନଙ୍କ ପ୍ରତି ସ୍ନେହର ଛାତ୍ରଛାତ୍ରୀ ହୋଇପାରିଥାନ୍ତି। ଠିକ୍ ଅଛି। ଛୋଟ ବଡ଼ ଭାଇ ଭଉଣୀମାନଙ୍କ ପ୍ରତି ସ୍ନେହର ପାତ୍ର କେବଳ ଏହି ଚରିତ୍ର ଗଠନ ଦ୍ୱାରା ହିଁ ହୋଇଥାଏ। ଠିକ୍ ଅଛି। ନେକ୍ସଟ ଦେଖିବା ସତ୍ୟ ଓ ଅହିଂସା। ସତ୍ୟ ଓ ଅହିଂସାର ପୂଜାରୀ କିଏ ପିଲାମାନେ? ସତ୍ୟ ଓ ଅହିଂସାର ପୂଜାରୀ ହେଉଛନ୍ତି ଗାନ୍ଧିଜୀ। ଗାନ୍ଧିଜୀଙ୍କ ଜୀବନ ଦର୍ଶନର ମୂଳ ମନ୍ତ୍ର ହେଉଛି ସତ୍ୟ ଓ ଅହିଂସା। ସେ ଥିଲେ ସତ୍ୟ ଓ ଅହିଂସାର ପୂଜାରୀ। ଗାନ୍ଧିଜୀଙ୍କୁ ସତ୍ୟ ଓ ଅହିଂସାର ପୂଜାରୀ କୁହାଯାଏ କାରଣ ସେ ସମାଜର ସ୍ୱପ୍ନ ଦେଖିଥିଲେ। ସେ ଏକ ସମାଜ ସ୍ୱପ୍ନ ଦେଖିଥିଲେ ଯେଉଁଠାରେ ସତ୍ୟ ଓ ଅହିଂସା ହିଁ କେବଳ ଥିଲା। କେବଳ ସତ୍ୟ ଓ ଅହିଂସା ଥିଲା ଶାନ୍ତିପୂର୍ଣ୍ଣ ଜୀବନଯାପନ ଲାଭ ହୋଇପାରିବ। ସେହିପରି ଏକ ସ୍ୱପ୍ନ ଦେଖିଥିଲେ ସେ। ନେକ୍ସଟ ଦେଖିବା ସ୍ୱାବଲମ୍ବନଶୀଳତା ବା ଆତ୍ମନିର୍ଭରଶୀଳତା। ଆମେ ପଢ଼ିଥିଲେ ସ୍ୱାବଲମ୍ବନଶୀଳତା ଅର୍ଥାତ୍ ଯେଉଁଟାକି ତୁମର କୌଣସି ଲୋକଙ୍କ ଉପରେ ଡିପେଣ୍ଡ ନ କରିବାକୁ ସ୍ୱାବଲମ୍ବନଶୀଳତା ବା ଆତ୍ମନିର୍ଭରଶୀଳତା କୁହାଯାଏ। ଆତ୍ମନିର୍ଭରଶୀଳତା ମୌଳିକ ଶିକ୍ଷାର ଏକ ମୁଖ୍ୟ ବା ପ୍ରଧାନ ଲକ୍ଷ୍ୟ। ଏହି ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନେ ହସ୍ତକର୍ମ, କୃଷି କାମ, କାଠ କାମ, ଲୁଗା ବୁଣା, ସୂତା କଟା ଇତ୍ୟାଦି ଶିକ୍ଷା କରିବା ଦ୍ୱାରା ସେମାନେ ଭବିଷ୍ୟତରେ ରୋଜଗାରକ୍ଷମ ହୋଇପାରନ୍ତି। ଦେଖ ଏହି
ଏହି ଶିକ୍ଷା ଆତ୍ମନିର୍ଭରଶୀଳତା ଶିକ୍ଷା, ଏହି ଶିକ୍ଷା କରିବା ଦ୍ୱାରା ଛାତ୍ରଛାତ୍ରୀମାନେ ବେକାର ହୋଇ ବସନ୍ତି ନାହିଁ। ଭବିଷ୍ୟତରେ ସେମାନଙ୍କୁ ବେକାର ହୋଇ ରହିବାକୁ ପଡ଼େ ନାହିଁ, କାରଣ ଏହି ଶିକ୍ଷା କରିବା ଦ୍ୱାରା ସେମାନେ ରୋଜଗାରକ୍ଷମ ହୋଇପାରନ୍ତି। ଠିକ୍ ଅଛି। କୃଷି କାମ, ଲୁଗା ବୁଣା, ହସ୍ତକର୍ମ, କାଠ କାମ, ଲୁଗା ବୁଣା, ସୂତା କଟା ଇତ୍ୟାଦି କାମ କରିପାରନ୍ତି ସେମାନେ। ନାଗରିକତାର ଆଦର୍ଶ। ନାଗରିକତାର ଆଦର୍ଶ କ'ଣ? ଏହି ନାଗରିକତା ଆଦର୍ଶ ଶିକ୍ଷା କରିବା ଦ୍ୱାରା ଜଣେ ଛାତ୍ର ନିଜର କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ସଚେତନ ହୋଇପାରେ। ନିଜର କର୍ତ୍ତବ୍ୟ କ'ଣ, ନିଜର ଏହି ଦେଶ ପ୍ରତି କର୍ତ୍ତବ୍ୟ କ'ଣ, ସୁନାଗରିକତା ହୋଇପାରେ। ଗୋଟିଏ ଛାତ୍ରକୁ ସୁନାଗରିକତା କରିବା ଏହି ଶିକ୍ଷାର ଲକ୍ଷ୍ୟ। କେଉଁ ଶିକ୍ଷା? ନା ଏହି ମୌଳିକ ଶିକ୍ଷା। ଠିକ୍ ଅଛି। ଏହି ଶିକ୍ଷା ଦ୍ୱାରା ଶିଶୁ ତା'ର ଅଧିକାର ସମ୍ବନ୍ଧରେ ସଚେତନ ହୋଇପାରେ। କହିଥିଲି ଏବେ ନିଜର କର୍ତ୍ତବ୍ୟ, ଏହି ଦେଶ ପ୍ରତି ନିଜର କର୍ତ୍ତବ୍ୟ କ'ଣ, ତାହା ନିଜର ଅଧିକାର, ନିଜର କର୍ତ୍ତବ୍ୟ ସମ୍ବନ୍ଧରେ ସେ ନିଜେ ସଚେତନ ହୋଇପାରେ। ଠିକ୍ ଅଛି। ନେକ୍ସଟ ଦେଖିବା ଶିକ୍ଷାଦାନ ପ୍ରଣାଳୀ କିପରି ହେବା ଦରକାର। ଶିକ୍ଷାଦାନ ପ୍ରଣାଳୀ, ଗାନ୍ଧୀଜୀଙ୍କ ଶିକ୍ଷାଦାନ ପ୍ରଣାଳୀ କିପରି ଅଛି? ମୌଳିକ ଶିକ୍ଷାର ଏକ ଶିକ୍ଷାଦାନ ପ୍ରଣାଳୀ ହେଲା ହସ୍ତକଳା ଉପରେ ପର୍ଯ୍ୟବସିତ ଥିଲା। କାର୍ଯ୍ୟ ମାଧ୍ୟମରେ ଶିଶୁକୁ ଶିକ୍ଷା ଦେଲେ ଶିଶୁର ଶିକ୍ଷା ଅଧିକ ଦିନ ପର୍ଯ୍ୟନ୍ତ ମନେ ରହିଥାଏ, ଦୀର୍ଘସ୍ଥାୟୀ ହୋଇଥାଏ। ଶିକ୍ଷାକୁ ଶିଶୁର ସ୍ୱାଧୀନ ଓ ସ୍ୱାଧୀନ ଭାବରେ ଦିଆଯିବା ଦରକାର। ତାଙ୍କର ମତ ଥିଲା। କାହାର ମତ? ଗାନ୍ଧୀଙ୍କ ମତ। ପାଠ୍ୟକ୍ରମରେ କ'ଣ କ'ଣ ରହିବା ଦରକାର? ଦେଖ, ଗ-ମ-ସ, ଏଠାରେ ଗୋଟେ ମୁଁ ସର୍ଟ ଟ୍ରିକ୍ ଲଗେଇଛି। ଏଇଟାକୁ ଲେଖିବ ନାହିଁ ପରୀକ୍ଷାରେ, ମୁଁ କେବଳ ବୁଝିବା ପାଇଁ ଏଇ ଟ୍ରିକ୍ଟା ଦେଇଛି। ମୌଳିକ ଶିକ୍ଷାର ପାଠ୍ୟକ୍ରମ କ'ଣ? ଗ-ମ-ସ। ଏଇ ଟ୍ରିକ୍ଟି ମନେ ରହିବ ପରୀକ୍ଷାରେ। ଗରେ ହେଉଛି ଗଣିତ, ମରେ ହେଉଛି ମୌଳିକ ଧନ୍ଦା ଓ ମାତୃଭାଷା ମାଧ୍ୟମରେ ଶିକ୍ଷା, ସରେ ହେଉଛି ସାମାଜିକ ବିଜ୍ଞାନ, ସାଧାରଣ ବିଜ୍ଞାନ ଏବଂ ସଙ୍ଗୀତ ଓ ଚିତ୍ରକଳା। ଆରାମସେ ମନେ ରହିବ ଗ-ମ-ସ ଟ୍ରିକ୍। ଏଇ ଟ୍ରିକ୍ଟି ଯଦି ଭଲ ଲାଗିଥିଲେ ଲାଇକ୍ କରିବ ଭିଡ଼ିଓଟିକୁ। ନେକ୍ସଟ ଦେଖିବା ଏହି ମୌଳିକ ଶିକ୍ଷାରେ 2/3 ସମୟ ହସ୍ତକଳା ଉପରେ ଥିଲା। ଶିଶୁର ସର୍ବାଙ୍ଗୀନ ଉନ୍ନତି ଉପରେ ଦିଆଯାଉଥିଲା। ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଥିଲା। ସବୁ କ୍ଷେତ୍ରକୁ ଆଧାର କରି ଏଠାରେ ଶିକ୍ଷା ଦିଆଯାଉଥିଲା ପିଲେ। ଅହିଂସା, ସତ୍ୟ, ମାନବିକତା, ଉତ୍ତମ ଚରିତ୍ର ଗଠନ ଆଦି ଗୁଣର ବିକାଶ କରାଯାଉଥିଲା। ଗୋଟିଏ ଛାତ୍ରର ପ୍ରତ୍ୟେକ କ୍ଷେତ୍ରକୁ ଅନୁଧ୍ୟାନ କରି ସେହି ଶିଶୁକୁ ଶିକ୍ଷା ଦିଆଯାଉଥିଲା। ଏହି ମୌଳିକ ଶିକ୍ଷାରେ ଏହି ସବୁ ଶିକ୍ଷା ଦିଆଯାଉଥିଲା। ମୌଳିକ ଶିକ୍ଷାର ଅଧପତନ କାହିଁକି ହେଲା? ଲାଷ୍ଟକୁ ଏଇଟା ଲେଖିବାକୁ ପଡ଼ିଥାଏ, ନହେଲେ ତୁମର ଲଙ୍ଗ କୋଶ୍ଚିନ୍ ପୁରା ହେବ ନାହିଁ। ତେଣୁ ଲେଖିବ, ନିଶ୍ଚୟ ଲେଖିବ। ମୌଳିକ ଶିକ୍ଷାର ଅଧପତନ କାହିଁକି ହେଲା? ତା'ର କାରଣମାନ ଅସ୍ପଷ୍ଟ ଧାରଣା। ଅସ୍ପଷ୍ଟ ଧାରଣା କ'ଣ? ଶିକ୍ଷାବିତ୍ ଓ ଲୋକମାନଙ୍କର ଅସ୍ପଷ୍ଟ ଧାରଣା ଯୋଗୁଁ ମୌଳିକ ଶିକ୍ଷା ଅଧପତନ ହେଲା। ସ୍ପଷ୍ଟ ଧାରଣା ହେଲା ନାହିଁ, ଲୋକମାନେ ଧାରଣା ଦେଲେ ନାହିଁ, ସପୋର୍ଟ କଲେ ନାହିଁ। ତେଣୁ ଏହି ମୌଳିକ ଶିକ୍ଷା ଅଧପତନ ହୋଇଥିଲା। ଦ୍ୱିତୀୟ ପଏଣ୍ଟ ହେଉଛି କର୍ମ ଉପରେ ଯଥେଷ୍ଟ ପ୍ରାଧାନ୍ୟ। ହସ୍ତକର୍ମ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଉଥିବାରୁ 2/3 ସମୟ ହସ୍ତକଳା ଉପରେ ଦିଆଯାଉଥିବାରୁ ଅନ୍ୟ ବିଷୟ ଗୁଡ଼ିକ ଅବହେଳିତ ହେଲା। ତେଣୁ ଏହା ଅଧପତନ ହେଲା। ଦ୍ୱିତୀୟ ପଏଣ୍ଟ ଗଲା। ତୃତୀୟ ପଏଣ୍ଟରେ ରହିବ ଉପକରଣ ଓ କର୍ମଚାରୀର ଅଭାବ। ଉପଯୁକ୍ତ ଉପକରଣ ଅର୍ଥାତ୍ ଏକ୍ଜାମ୍ପଲ୍ ଦେବା ପାଇଁ ପ୍ରକୃତ ଉପକରଣ ନଥିଲା, କର୍ମଚାରୀମାନଙ୍କର ଅଭାବ, ଶିକ୍ଷକମାନଙ୍କର ଅଭାବ। ଠିକ୍ ଅଛି। ମୌଳିକ ଶିକ୍ଷାର ଆବଶ୍ୟକ ଉପକରଣ ଓ ଯନ୍ତ୍ରପାତି ଅଭାବ ଯୋଗୁଁ ଏହା ଗୋଟିଏ ମୁଖ୍ୟ କାରଣ ହୋଇଛି। ପଠନରେ ଅନାଗ୍ରହ କାହିଁକି ହେଲା? କାରଣ ହସ୍ତକର୍ମ ଉପରେ 2/3 ସମୟ ହସ୍ତକର୍ମ ଉପରେ ଦିଆଯାଉଥିବାରୁ ବିଜ୍ଞ ବ୍ୟକ୍ତିମାନେ କ'ଣ କଲେ? ଗ୍ରହଣ କଲେ ନାହିଁ। ତେଣୁ ଏହା ଗୋଟେ କାରଣ। ତ ପିଲାମାନେ, ଆଜିର କ୍ଲାସ୍ଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିବ ଏବଂ